रास्ता निर्माण रे महा घोटाला निम्न मानर काम करी अर्थ हरिलु अभियोग आणिले ग्रामवासी एभली अभियोग आसी गंजाम जिला बुगुड़ा ब्लॉक अंतर्गत रामगढ़ ग्राम पीडब्ल्यूडी रोड ठारु बड़बंध पर्यंत रास्ता निर्माण रे निम्न मानर काम करी लक्षाधिक टंका आत्मसात करथिबा अभियोग करिछंती ग्रामवासी या सो तुरंत ए घटनार तदंत करी कार्यानुष्ठान नेबाकु दाबी करिछंती ग्रामवासी। आमर एक कंक्रीट रास्ता नहीं कि ये बहुत घोटाला काम होइजी निम्न मानर काम होइजी सेदिपई आमे कलेक्टर लिखी देइछु आउ कनिष्ठ जे आमर जो जेई कहउछंती ताकु भी जणैथिलु से पेजेंट थाई के काम मध्ये होइजी सीमेंट भी खराब सीमेंट करछंती सागर ए सब सीमेंट करछंती आम अभियोग करछु थरे आसथिले तांके थाई मध्ये भिजुअल काढा होइजी ता फोटो काढा हि तांकर से फोटो भी आपन को भिजुअल पठाइ देबु କିଛି ଅସୁବିଧା ନାହିଁ କିନ୍ତୁ ସେ କିଛି ଶୁଣିବାର ନାହିଁ ଚୁପଚାପ ବସୁଛନ୍ତି ତାଙ୍କେ ମନ ଇଚ୍ଛା ଶାସନ କରିକି ଚଲାଉଛନ୍ତି କାମ ମନ ଇଚ୍ଛା କରୁଛନ୍ତି ଆଉ କ'ଣ ମୋର ତ ବାପାର ଜାଗାଟା ବି ଆମର ଜମିଟା ବି ଖୋଳି ଦେଇଛନ୍ତି ମୁଁ କହିଲି ମୋର ଠିକ୍ କରିଦିଅ ସେଇଟା ବି କଲେନି ଆମର ଫାଉଣ୍ଡେସନ୍ଟା ପଡ଼ିଛି ଫାଉଣ୍ଡେସନ୍ଟା ବି ଭାଙ୍ଗା ଭାଙ୍ଗି କରିଦେଲେ କହିଲି କଲେନି ତାଙ୍କ ଇଚ୍ଛା ତାଙ୍କେ ତାର ମନ ଇଚ୍ଛା କରି ଚାଲିଛି କିଏ ତ କହିବାକୁ ନାହିଁ ବିନା ସୂଚନା ଫଳକରେ କରାଯାଇଛି ନିମ୍ନମାନର କାମ ହେଲେ ନା କନିଷ୍ଠ ଯନ୍ତ୍ରୀଙ୍କ ଦେଖା ମିଳୁଛି ନା ସରକାରୀ ଯନ୍ତ୍ରୀଙ୍କ ପାଦ ପଡ଼ୁଛି ଏଠି ତମର ଅଧେକୁ ମୋର ଅଧେ ନ୍ୟାୟରେ ଚାଲିଛି ରାସ୍ତା କାମ ଆଉ ଆଖି ଥାଇ ମଧ୍ୟ ଅନ୍ଧ ପାଲଟିଛି ପ୍ରଶାସନ ତେବେ ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ ସେପଟେ ଗ୍ରାମବାସୀ ଆଣିଥିବା ଏହି ଅଭିଯୋଗ ମିଥ୍ୟା ବୋଲି କହି ଏହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ ଏଗୁଡ଼ା ସବୁ ଯାହା କହିଛନ୍ତି ମିଛ କଥା କହିଛନ୍ତି ଆଉ ପବ୍ଲିକ ବି ଦେଖୁଛନ୍ତି ଲୋକ ବି ଦେଖୁଛନ୍ତି ଆଉ ଏଇ ତ ମାନେ ଅନ୍ୟ କିଛି ନାହିଁ ଲୁକେଇକି ଆମେ ରଖିଦେବା ତ ପବ୍ଲିକ ବୋର୍ଡ଼ ଶିଶୁ ବୋର୍ଡ଼ କାମ ହେଇଛି ବୋଲି ପଦାବି ପଡ଼ିଛି ଆଉ ସମସ୍ତେ ଜାଣୁଛନ୍ତି ସେମିତି ମୋ ପିଲା କେହି ଖରାପ କାମ କରୁନାହିଁ ଯାହା କାମ ହେଇଛି ଭଲ କାମ ହେଇଛି ଫଳଗଟା ଲାଗିଲେ ଆମେ କାଲି ଫଳଟା ଲେଖିଦେବୁ କାଲି ଠିକାଦାର ଓ ସ୍ଥାନୀୟ ପ୍ରଶାସନର ମିଳିଭଗତରେ ହେଉଛି ହରିଲୁଟ୍ ଆଉ ସବୁ ଜାଣିବି ଚୁପ୍ ଜିଲ୍ଲା ପ୍ରଶାସନ ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।